ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବାହାରିଲୁ ପୁରୀ। ରାତି ଆସିକି 3ଟା ହେଲାଣି। ତ ଚାଲନ୍ତୁ ବାହାରିବା ପୁରୀକି। ଏବେ ଆମେ ପୁରୀ ଯିବା ପାଇଁ ରେଡ଼ି ହେଇଗଲୁ। ତ ଆମେ ଯାଉଛୁ 4 ଜଣ। ଆମ ପଛରେ ଯେଉଁ ଅଜୟ ଭାଇ ଅଛନ୍ତି, ସିଏ ହେଉଛନ୍ତି ଆମର ସିନିୟର। ତ ଆମେ ତାଙ୍କୁ ବି ନେଇକି ଯାଉଛୁ। ତ ଚାଲନ୍ତୁ। ତ ଭାଇ, ପୁରୀ ବାହାରିକି ଆସିଲା ସମୟରେ କେଡ଼େ ଜୋରସେ ବର୍ଷା ହେଉଛି ଦେଖିପାରୁଥିବେ। ଆଉ ଏବେ ଟାଇମ୍ ଆସିକି ଭୋର 4ଟା ହେଲାଣି। ତ ଫାଇନାଲି ଆମେ ପୁରୀରେ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ, ପୁରୀର ବୋର୍ଡ଼ ମରା ହେଇଛି। ତ ରାସ୍ତାରେ ପଡ଼ିଲା ବାଟମଙ୍ଗଳାଙ୍କର ମନ୍ଦିର। ରୁମ୍ରୁ ବାହାରିଲା ବେଳକୁ ମା ବାଟମଙ୍ଗଳାଙ୍କୁ ଡାକିକି ଆସିଥିଲି, ଭଲରେ ଭଲରେ କେମିତି କ'ଣ ଯାଇକି ପୁରୀରେ ପହଞ୍ଚିବା ପାଇଁ। ତ ଆମେ ଆସିକି ବି ପହଞ୍ଚି ଯାଇଛୁ। ଆଉ ସାଙ୍ଗମାନେ, ପୁରୀ ଆସିବାକୁ ରାତିରେ ଯେଉଁ ରାଇଡ଼୍ କରିକି ଟୁ ହ୍ୱିଲର୍ ଚଲେଇକି ଆସିବା ଯେଉଁ ମଜା ସାଙ୍ଗମାନଙ୍କ ସହିତ, ସେମାନେ ଯିଏ ସବୁ ଆସିଥିବେ ସାଙ୍ଗମାନଙ୍କ ସହିତ, ସେ ହିଁ ଜାଣିଥିବେ। ତ ଆମେ ଫାଇନାଲି ଏବେ ବଡ଼ ଦାଣ୍ଡ ଆଡ଼କୁ ବାହାରିଲୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଶାନ୍ତି ଲାଗୁଛି ପୁରୀ ଭିତରେ। ଏଇସେନ୍ ପୁରା ମାନେ 4ଟା 5ଟା ହେଇଛି, ତ ସେଇଥିପାଇଁ ପୁରା ରୋଡ଼ ଏଇସେନ୍ ମାନେ ପୁରା। ତ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ସୁନ୍ଦର ଲାଗୁଛି ମନ୍ଦିରଟି ବାହାରୁ। ଆଉ ଲୋକ ଗହଳି ବି ଲାଗିଗଲାଣି ଭିତରକୁ ଦର୍ଶନ କରିବାକୁ ଯିବେ ବୋଲିକି। ଦେଖନ୍ତୁ, କେତେ ବାହାରୁ ବାହାରୁ ସବୁ ଲୋକ ବି ଆସିଛନ୍ତି ଦର୍ଶନ କରିବାକୁ, କାହିଁକିନା ଆମ ଜଗାଙ୍କ ପାଖକୁ ସବୁ ମାନେ ସମସ୍ତେ ଆସନ୍ତି। ତ ଜଗା ପାଖରେ ଏବେ ଆଳତି ଶୁରୁ ହୋଇଯାଇଛି, ସକାଳ ଆରତି। ତ ଏବେ ଆମେ ଜଗାକୁ ଦର୍ଶନ କରି ବାହାରିଲୁ ସି ବିଚ୍। ସାଙ୍ଗମାନଙ୍କୁ କହିଲି, ଚାଲନ୍ତୁ ଯିବା ଏବେ ସି ବିଚ୍। ଇଏ ଆମର ଆମ ଜିତ୍। ଆମ ପଛରେ ଜଣେ ଯିଏ ଅଛି, ସେ ହେଉଛି ମୋ ସାଙ୍ଗ ସତ୍ୟ। ତ ଏବେ ଆମେ 2 ଜଣ ବାହାରିଲୁ ସି ବିଚ୍। ତ ଫାଇନାଲି ଆମେ ଆସିକି ସି ବିଚ୍ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମୁଁ ଏବେ ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ଅଛି। ମଲା ପରେ ଏଇଠିକି ସବୁ ଆସିବେ ଜଳା ହେବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ କେତେ ଲୋକମାନେ ସବୁ ସକାଳୁ ସକାଳୁ ସବୁ ଆସିଛନ୍ତି। ତ ଫାଇନାଲି ଆମେ ଗାଧେଇ ପାଧେଇ ଆସିଗଲୁ ମନ୍ଦିର ପାଖକୁ ଠାକୁରଙ୍କ ଦର୍ଶନ ପାଇଁ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ, ଆମେ ଯାଉଛୁ ବ୍ୟାରିକେଟ୍ ପାଖକୁ। ତ ଆମେ ସେଇ ବାଟ ଦେଇକି ଯିବୁ ଏବେ ଦର୍ଶନ କରିବାକୁ ଜଗାକୁ। ତ ପ୍ରବଳ ପୁରା ଭିଡ଼ ଲାଗିଛି, ପୁରା ଧାଡ଼ି ଲାଗିଛି। ତ ଭିତରକୁ ତ ମୋବାଇଲ ଛାଡ଼ିବେନି। ଯଦି ଛାଡ଼ିଥାନ୍ତେ, ମୁଁ ଆପଣମାନଙ୍କୁ ପୁରା ଦେଖେଇଥାନ୍ତି ମନ୍ଦିରଟି। ତ ଏବେ ମୁଁ ଯାଉଛି ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିବି। ଆଉ ଆମର ଗୋଟେ ବ୍ୟାଗ୍ ବି ନେଇକି ଆସିଛୁ, ତାକୁ ବ୍ୟାଗ୍ ଷ୍ଟାଣ୍ଡରେ ରଖିବି। ରଖି ସାରିଲା ପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବି। ସୋ ସାଙ୍ଗମାନେ, ଆମେ ତ ଜଗା ଦର୍ଶନ କରିକି ପଳେଇ ଆସିଲୁ। ଆପଣ କେଉଁଦିନ ଆସୁଛନ୍ତି ଜଗା ଦର୍ଶନ କରିବାକୁ? ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ ଏଇଭଳି ଆହୁରି ଭିଡ଼ିଓ ଆଣିଦେବି।